ହେଲା ସଂକ୍ରାନ୍ତି ନା ହବ ନା କାରଣ ବସିଗଲେ ଝିଅମାନେ ପଖାଳ ଖାଇବୁ ଆଳୁ ଟମାଟର ବାଇଗଣ ବଡ଼ି ଗାଁ ବଡ଼ି ଆଇଥିଲା ସେ ବଡ଼ି ପକେଇ କେମିତି ଲାଗିବ କରିଦେବା ଯାଇଛି ଗାଧୋଇ ଗାଧୋଇ ଖାଇବି ତାପରେ କେମିତି ଲାଗିବ କରିବା ସାଙ୍ଗମାନେ କ'ଣ ଖାଇଛ ବହୁତ ଭୋକ କଲେ ନା ଖାଇଲେ ସଂକ୍ରାନ୍ତି ଦିନ କରିନଥିଲି ସେଟା ବି ଭୋକ ହେଲା ସେ ଏଗାରଟା 12ଟା ହେଲାଣି ସେଠି ଖାଇଲେ ଏତେ ଲାଗିଲାନି ଝିଅ ଯାଇଛି ଗାଧୋଇ ଗାଧୋଇ ଆସିକି ଖାଇବୁ ତାପରେ ରୋଷେଇ କରିବି ସେଠି ଗ୍ୟାସ୍ରେ ବି ଭାତ ବସାଇ ଦେଇଛି ଭାତ ବି କ୍ଷୀର ବି ଗରମ କରିଦେଇଛି ଭାତ ହେଇସାରିଲାଣି ତ ତରକାରୀ ରାନ୍ଧିଦେମି ଆଉ ଝିଅଟାର ଗାଧୋଇ ପଳେଇ ଲାଗୁଛି ଚାଲ ରେଡି ହେଇଗଲା ପଖାଳ ଭାତ ଟମାଟର ଆଳୁ ବାଇଗଣ ଉପରେ କଚା କରିଦେଲି ପଖାଳ ରେଡି ହେଇଗଲା।